ଜୟ ଶ୍ରୀରାମ। ପୁରୀରେ ରୂପାନ୍ତରୀକରଣ ଚାଲିଛି। କ'ଣ ରୂପାନ୍ତରୀକରଣ ଚାଲିଛି? ଆମ ଓଡ଼ିଆ ସଂସ୍କୃତିର ମୂଳ, ଆମ ଆସ୍ଥା, ଆମ ଅସ୍ତିତ୍ୱ, ଆମ ବିଶ୍ୱାସ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ, ଆମ ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳରେ ରୂପାନ୍ତରିତ କରାଯାଉଛି। କାହିଁକି ମୁଁ ଏମିତି କହିଲି, ଭାବିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ। ଯେତେବେଳେ ଜଣେ ଗୋମାଂସ ଖାଉଥିବା, ତାର ପ୍ରଶଂସା ଏବଂ ପ୍ରଚାର କରୁଥିବା ମହିଳାକୁ ଭି କେ ପାଣ୍ଡିଆନ ଆଣି ମହାପ୍ରଭୁଙ୍କର ଦର୍ଶନ କରାଇ ମହାପ୍ରସାଦ ଖୁଆଇଲେ, ତାର ତୀବ୍ର ବିରୋଧ କରାଗଲା, ସେତେବେଳେ ରାଜ୍ୟ ଶାସକ ଦଳ କ'ଣ ପ୍ରତିକ୍ରିୟା ରଖିଥିଲା? ମହାପ୍ରସାଦର ସେବନ କରାଯାଇଛି। କୋଉଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯୋଉ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି। ସିଧାସଳଖ ଭାବରେ ଏମାନେ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦକୁ, ଯାହା ବିଶ୍ୱବିଦିତ, ତାକୁ ବିଶ୍ୱ ଦରବାରରେ ପ୍ରଚାର କରିବାକୁ ଚେଷ୍ଟା କରୁଥିଲେ, ମାନେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ। ଏବେ ଏବେ ପୁଣି ଜାନୁଆରୀ 1 ତାରିଖରେ ଇଂରାଜୀ ନବବର୍ଷରେ କୁଆଡ଼େ ରାତି 2ଟାରୁ ପହଡ଼ ଖୋଲାଯାଇଛି, ଯାହା ମୁଁ ନୁହେଁ, ଜଣେ ସେବାୟତ କହୁଛନ୍ତି, ଶୁଣନ୍ତୁ। କି ଛଅ ବ୍ୟବସ୍ଥା? ଖାଲି ଜଗନ୍ନାଥଙ୍କୁ କଲବଲ କରିବାକୁ ରାତି 2ଟାରୁ ଦୋକାନ ଖୋଲିକି ରୋଜଗାର ଚାଲିଲାଣି। ଖାଲି ଜଗନ୍ନାଥଙ୍କୁ କଲବଲ କରିବା। ଦିଅ ଟିକେ, ଶୋଇପାରୁନି ଆଜ୍ଞା। ଆମେ ତା ସାଙ୍ଗରେ ଆମେ ଭେଷ କରୁଛୁ। ଦିଅ ଆମକୁ କହିବା ଆଜ୍ଞା, ଦିଅ ଟିକେ, ଶୋଇପାରୁନି। ଏବେ ପରିଚାଳନା କମିଟି ଆଉ କିଛି ଚାଟୁକାର ସେବାୟତ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ନିଜ ହିସାବରେ ପରିଚାଳିତ କରିବେ। ଯେତେବେଳେ ଇଚ୍ଛା ହେବ ପହଡ଼ ଖୋଲିବେ, ଯେତେବେଳେ ଇଚ୍ଛା ହେବ ପହଡ଼ ବନ୍ଦ କରିବେ। ପର୍ଯ୍ୟଟନ ସ୍ଥଳୀ ନା? ତେବେ ଏହାଠାରୁ ମଧ୍ୟ ଚିନ୍ତାର ବିଷୟ ଯେ ଆମର ଅନେକ ବର୍ଷ ପୁରୁଣା ସଂସ୍କୃତି ପରମ୍ପରା ସହ ଯୋଡ଼ି ହୋଇ ରହିଥିବା ମଠ ମନ୍ଦିର ଭାଙ୍ଗି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନାଁରେ ଫୁଲ କୁଣ୍ଡ ଥୁଆ ରାସ୍ତା ଆଉ କିଛି ଶୌଚାଳୟ ତିଆରି କରାଯାଇଛି, ଯାହାର ଲୋକାର୍ପଣ ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି, ଯେଉଁଥିପାଇଁ 857 ମନ୍ଦିରକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। କୋଭିଡ଼ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସରକାର ମୁଣ୍ଡ ପାତି ଚୁପ୍ ହୋଇ ରହିଯାଇଥିଲା, ଆଜି ସେଇ ସରକାର ଗାଁ ଗାଁରେ ଜଗନ୍ନାଥଙ୍କ ନାଁରେ ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ, ନଡ଼ିଆ ଆଉ ଗୁଆ ନିମନ୍ତ୍ରଣ ସଂଗ୍ରହ କରିବା ପାଇଁ ରଥ ବୁଲଉଛି। ଆମ ଓଡ଼ିଆ ଭାବନା, ଆମ ସରଳ ପଣିଆ, ଆମ ଜଗନ୍ନାଥ ଭକ୍ତିକୁ ତାତ୍ସଲ୍ୟ କରି ଏମାନେ ଯେଉଁ ରାଜନୈତିକ ଖେଳ ଖେଳୁଛନ୍ତି, ତାର କଡ଼ା ନିନ୍ଦା ଏବଂ ବିରୋଧ କରିବା ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଆର କର୍ତ୍ତବ୍ୟ। ତେବେ ଏଭଳି କୌଣସି ଘଟଣା ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁ, ଏହାର ବିରୋଧ କରୁ, ଆମରି ଭିତରୁ କିଛି ଓଡ଼ିଆ ଉଠି ଆସନ୍ତି, ଆମ ବିରୋଧକୁ ରାଜନୈତିକ ଆଖ୍ୟା ଦେବାକୁ ଚେଷ୍ଟା କରନ୍ତି ଏବଂ ରାଜନୈତିକ ଦଳର ନେତାମାନଙ୍କର ଢାଲ ସାଜିକି ଛିଡ଼ା ହୁଅନ୍ତି। ସେଇମାନେ ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଦଳର କେହି ନେତା କେବେ ଆପଣଙ୍କ ବାପାଙ୍କୁ ଅପମାନିତ କରେ, ଆପଣ ନିଜ ବାପାଙ୍କର ଅପମାନ ବିରୁଦ୍ଧରେ ଲଢ଼େଇ କରିବେ ନା ଏ ରାଜନୈତିକ ଦଳର ଏ ନେତାମାନଙ୍କର ଢାଲ ସାଜି ଛିଡ଼ା ହେଇ ନିଜ ବାପାଙ୍କର ଅପମାନକୁ ଚୁପ୍ ହୋଇ ଦେଖିକି ସହିଯିବେ? ଆପଣ ହିନ୍ଦୁ ଘରେ, ଓଡ଼ିଆ ଘରେ ଜନ୍ମ ନା ଏ ରାଜନୈତିକ ଦଳରେ ଜନ୍ମ ନେଇଛନ୍ତି? ଏ ରାଜନୈତିକ ଦଳ ଆପଣଙ୍କର ଛୋଟ ଛୋଟ ସ୍ୱାର୍ଥ ପୂରଣ କରୁଥାଇପାରେ, କିନ୍ତୁ ନିଜର ବ୍ୟକ୍ତିଗତ ଛୋଟ ଛୋଟ ସ୍ୱାର୍ଥ ପାଇଁ ନିଜ ଧର୍ମ, ସଂସ୍କୃତି, ନିଜ ଅସ୍ତିତ୍ୱ, ନିଜ ସ୍ୱାଭିମାନକୁ ବିକିଦେବା କେବେ ହେଲେ ଜଣେ ସ୍ୱାଭିମାନୀ ଓଡ଼ିଆର ପରିଚୟ ହେଇପାରିବ ନାହିଁ। ଏ ବିଷୟରେ ଚିନ୍ତା କରିବା। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।